ଶୁଙ୍କୁରାଣୀ ଏଠି ଆସି କେତେବେଳେ ବସିଲୁ? ଏବେ ତ ଡେଇଁକି ବସିଲୁ ବାବା ଜାଟା ଖଣ୍ଡେ ଖଣ୍ଡେ ବାଛୁଛୁ। ଓଇ ଓଇ ଶୁଙ୍କୁରାଣୀ ଶୁଙ୍କୁରାଣୀ ଅନେଇ ପାରୁନୁ ନା ଶୁଙ୍କୁରାଣୀ? ଏଇଠି ଦେଖୁଥିବେ ସେ କୋଉଠି ବସିଛି ପୁରା ମାନେ ଝରକା ଉପରେ, ପୁରା ଛାତ ଝରକା ଉପରେ, ମାନେ ତଳୁ କେତେ ଡିପ୍ ସେଠିକି ମାନେ ସେ ଡେଇଁକି ଯାଇକି ତା ଉପରେ ବସିଛି। ବସି କେତେ ସୁନ୍ଦର ସା ପୋଜ୍ ନେଇକି ବସିଛି ଦେଖିପାରୁଥିବେ। କେତେ କ୍ୟୁଟ୍ ବନିକି ବସିଛି। ଦେଖିଲେ ପ୍ୟାର ଆସୁନି ତା ଉପରେ? ମୋତେ ତ ବହୁତ ପ୍ୟାର ଆସୁଛି ଆଉ ବହୁତ ସୁନ୍ଦର ଲାଗେ। ଆଉ ମୁହଁରେ ନାକ ପାଖରେ ଦେଖିପାରୁଥିବେ ଦୁଇଟା ମାନେ କେଉଁଠୁ କ'ଣ କଳା ସ୍ପଟ୍ ଲଗେଇକି ଆସିଛି ଭଳିଆ।